ଆପଣ ଆସିଲା ବେଳେ ମିଟିଂ ସରିଗଲା, ଆପଣ ଆସିଲା ବେଳେ ମିଟିଂ ଥିଲା, କିଛି ଫଟୋ ଅଛି ଆପଣଙ୍କ ପାଇଁ ଦେଖେଇ ପାରିବେ? କ୍ୟାମେରାରେ ଚାଲିଛି ଲାଇଭ୍, ଆପଣ ଟିକେ ଦେଖେଇ ଦିଅନ୍ତୁ ଯେ ନାଇଁ ଆପଣ ଏବେ ଦେଖୁନାହାନ୍ତି କ୍ୟାମେରାରେ ବା ରେକର୍ଡ ଚାଲିଛି, ଏବେ ଆପଣ ଦେଖିବାକୁ ପଡ଼ିବ ନା ଯେତେବେଳେ କ୍ୟାମେରା ରେକର୍ଡିଂ ଚାଲିଛି ଲୋକଙ୍କୁ ଆମେ ଦେଖିବାକୁ ପଡ଼ିବ, ଉପରସ୍ଥ ଅଫିସରୁ ଦେଖେଇ ପାରିବେ, ଉପରସ୍ଥ ଅଧିକାରୀ କିଏ ଆପଣଙ୍କ ଭିଡ଼ିଓ? ୱାର୍ଡ଼ ସଭ୍ୟଙ୍କ ଅନୁପସ୍ଥିତି ଏବଂ ୱାର୍ଡ଼ ସଭ୍ୟଙ୍କ ଅଜାଣତରେ ଅପରେଟ ହେଉଛି ପଞ୍ଚାୟତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ପଞ୍ଚାୟତରେ ୱାର୍ଡ଼ ମେମ୍ବରଙ୍କ ଅନୁପସ୍ଥିତି ଏବଂ ସେମାନଙ୍କ ଅଜାଣତରେ ପଞ୍ଚାୟତ ଅପରେଟ ହେଉଛି, ଅର୍ଥାତ୍ ବିଭିନ୍ନ ପ୍ରକାର ସଭା ମିଟିଂ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ କି ୱାର୍ଡ଼ ସଭ୍ୟ ଅଛନ୍ତି ୱାର୍ଡ଼ମାନଙ୍କରେ ସେମାନଙ୍କ ଅଜାଣତରେ ହେଉଛି, ଅର୍ଥାତ୍ ୱାର୍ଡ଼ ମେମ୍ବରକୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅଣଦେଖା କରାଯାଉଛି। ସିଧାସଳଖ ଅଛନ୍ତି ୱାର୍ଡ଼ ମେମ୍ବରମାନେ ଆଲୋଚନା କରିବା। ଆଜି ଗୋଟେ ଗ୍ରାମସଭା କରାଯାଇଥିଲା ପଞ୍ଚାୟତ ପକ୍ଷରୁ, ଆପଣଙ୍କୁ କ'ଣ ଖବର ଦିଆଯାଇଥିଲା? ଆମକୁ କିଛି ଖବର ନାହିଁ, ମେସେଜ ନାହିଁ, ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ପଚାରିଲେ କହୁଛନ୍ତି ଫୋନ୍ କରାହେଉଛି ଲାଗୁନି କହିଛନ୍ତି। ପିଓ ସାର୍ ସମିତି ମ୍ୟାଡ଼ାମ୍ ଧରିକିରି ପଞ୍ଚାୟତରେ ରାଜନୀତି କରୁଛନ୍ତି। ଆଚ୍ଛା, କୁହାଯାଉଛି ଯେ ପଞ୍ଚାୟତରେ ମିଟିଂ ଗୁଡ଼ା ହେଉଛି କିନ୍ତୁ ଆପଣଙ୍କୁ ଜଣାଉନାହାନ୍ତି? ମିଟିଂ ଗୁଡ଼ାକ ହେଉଛି ପିଓ ସାର୍ ଜଣାଉନାହାନ୍ତି, ଗୋଟେ ଥର ସାଇନ୍ ନେଇକିରି ତାକୁ ସ୍କାନ୍ କରିକିରି କମ୍ପ୍ୟୁଟରରେ ଚଳାଇ ଦେଉଛନ୍ତି, ଆଉ ଡକୁମେଣ୍ଟ ଦେଲେ ଫୋନ୍ ନାହିଁ, ଫାନ୍ ନାହିଁ, ମେସେଜ୍ ନାହିଁ, କିଛି ନାହିଁ। ଗୋଟେ ଥର ସାଇନ୍ ମାନେ କେଉଁ ଭଳିଆ ସାଇନ୍? ଯେଉଁ ଆପଣଙ୍କ ନିକଟ ବ୍ଲାକ୍ ପେପର ସାଇନ୍ ନେଇକିରି ତାଙ୍କ କମ୍ପ୍ୟୁଟର ଚଳାଇ ଦେଉଛନ୍ତି। ବାସ୍, ବ୍ଲାଙ୍କ ପେପର ଆପଣ ଦେଇଥିଲେ ସିଗ୍ନେଚର? ଫାଷ୍ଟ ଗୋଟେ ଥର ଆସିଲେ ସାଇନ୍ ନେଲେ, ଆଉ ତିନି ଥର ମିଟିଂ ହେଲା, ଆଉ ଡକାଇନାହାନ୍ତି, ଆଉ କେଉଁ ୱାର୍ଡ଼ ମେମ୍ବର ଆସିନାହାନ୍ତି, ଦୁଇଟା ୱାର୍ଡ଼ ମେମ୍ବର ଧରିକିରି ପିଓ ସାର୍ ମିଟିଂ କରିଦେଉଛନ୍ତି। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମାତ୍ର ପଞ୍ଚାୟତରେ ଦୁଇଜଣ ୱାର୍ଡ଼ ମେମ୍ବରକୁ ନେଇ ସମ୍ପୂର୍ଣ୍ଣ ପଞ୍ଚାୟତରେ ଯେଉଁ ସଭା ହୁଏ ସେଇ ସଭାକୁ ଅର୍ଥାତ୍ ହୁଆ ହେଇଥିବା ନେଇ କେଉଁଠି ନା କେଉଁଠି ଗୋଟେ ପ୍ରକାର ସୂଚନା ଦେଉଛନ୍ତି, ଅନ୍ୟ କିଛି ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି ଆଲୋଚନା କରିବେ, ଏ ଆପଣ କେଉଁଠିକାର ୱାର୍ଡ଼ ମେମ୍ବର କ'ଣ? ବଡ଼ମାଣ୍ଡି ପଞ୍ଚାୟତର ସମରଝୋଳ 12 ନମ୍ବର ୱାର୍ଡ଼ ସଭ୍ୟ। କ'ଣ ଅସୁବିଧା କ'ଣ ହେଉଛି ମାନେ? ନାଇଁ, ଆଜିର ଯେଉଁ ବୈଠକ ଆମର ଯେଉଁ ପଲ୍ଲୀ ସଭା କରାଯାଉଥିଲା କିନ୍ତୁ ମୁଁ ବି ଜାଣିନି କି ଆଜି ମାନେ ପଲ୍ଲୀ ସଭା ହେଉଛି, କାହିଁକି ହେଲେ ଫୋନ୍ ମାଧ୍ୟମରେ ବି ଜଣା ହେଇନି କି ଗ୍ରାମସଭା ବି ଫୋନ୍ ମଧ୍ୟ ଜଣା ହେଉନି କି ମେସେଜ୍ ଆଉନି, ଫୋନ୍ କରୁନାହାନ୍ତି, କିଛି ନାହିଁ। ମାନେ ସଭା ହେଉଛି ଆମେ ଜାଣୁ କେମିତି? କେହି ବି ୱାର୍ଡ଼ ମେମ୍ବର କିଏ ବି ନାହାନ୍ତି ପଞ୍ଚାୟତରେ, ମନ ଇଚ୍ଛା ଦୁର୍ନୀତି ଚାଲିଛି ପଞ୍ଚାୟତ। ଆଜିକାର ଯେଉଁ ପ୍ରୋଗ୍ରାମ୍ ଥିଲା ସରପଞ୍ଚ ନଥିଲେ, ୱାର୍ଡ଼ ମେମ୍ବର ନଥିଲେ, ଗ୍ରାମସଭା କେମିତି ହେଇଥିଲା ଆଉ ଲୋକମାନେ କେମିତି? ଆକ୍ଚୁଆଲି କହିବାକୁ ଗଲେ ତ ମୁଁ ଏଠି ଉପସ୍ଥିତ ନଥିଲି, ଦେଖିଲା ବେଳକୁ ସବୁ ମାନେ ଆମର ଗ୍ରାମସଭାର ଲୋକ ଆସିଥିଲେ, ଦେଖିଲେ ତାପରେ କିଏ ନାହାନ୍ତି, ଦେଖିଲା ଆଉ ୱାର୍ଡ଼ ସଭ୍ୟ କିଏ ନାହିଁ କି ସରପଞ୍ଚ ନାହିଁ, ଆଙ୍କେ ମନ ଇଚ୍ଛା ଗୋଟେ ସଭା ଚଲାଇଛନ୍ତି ଆଉ ଆମକୁ ନ ଜଣେଇକିରି। ଆଉ ସବୁ ୱାର୍ଡ଼ ମେମ୍ବର କିଏ ବି ନାହାନ୍ତି, କିଏ କିଏ ଥିଲେ? କେବଳ ଇଏ ସମିତି ଆଉ ଇଏ ପିଓ ସାର୍ ଥିଲେ ସଭାରେ, ୱାର୍ଡ଼ ସଭ୍ୟ ବି କିଏ ନାହାନ୍ତି। ନିଶ୍ଚିତ ଅନ୍ୟ କିଛି ୱାର୍ଡ଼ ମେମ୍ବର ଅଛନ୍ତି ଭାଇ, କେଉଁଠି କର ଆପଣ? 10 ନମ୍ବର ୱାର୍ଡ଼ ସଭ୍ୟ, ମେସେଜ୍ ଆସିନି କି ଫୋନ୍ ବି କରାଯାଇନି, ମିଟିଂ ହେଇଥିଲେ ଆପଣ ବି ଜଣେଇ ନାହାନ୍ତି? ନାହିଁ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ କହିବା ଅନୁଯାୟୀ ଯେ କେଉଁଠି ନା କେଉଁଠି ୱାର୍ଡ଼ ମେମ୍ବରକୁ ଗୋଟେ ପ୍ରକାର ଅଣଦେଖା କରାଯାଉଛି, ଯେ ସେମାନଙ୍କ ଅଜାଣତରେ ସେମାନଙ୍କ ଅନୁପସ୍ଥିତିରେ ବିଭିନ୍ନ ପ୍ରକାର ସଭା କାର୍ଯ୍ୟକ୍ରମ ହେଉଛି। କେବଳ ଏତିକି ନୁହେଁ, ଆଜି ଯେଉଁ ଗ୍ରାମସଭା ହୋଇଥିଲା ଗ୍ରାମସଭାରେ କେବଳ ୱାର୍ଡ଼ ସଭ୍ୟ କେହି ବି ନଥିଲେ, ଏମିତିକି ସରପଞ୍ଚ ମଧ୍ୟ ଉପସ୍ଥିତ ନଥିଲେ, କିନ୍ତୁ ଗ୍ରାମସଭା ହେଉଥିବା ନେଇ ପିଓ ମଧ୍ୟ ଅପଡ଼େଟ୍ ହେଉଥିଲେ। କିଛି ସମୟ ତଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ ପିଓଙ୍କ ସହିତ, ସେ କହୁଥିଲେ ଯେ କାଳେ ୱାର୍ଡ଼ ସରପଞ୍ଚ ନଥିଲେ କିନ୍ତୁ କିଛି ମାତ୍ର ଲୋକଙ୍କୁ ନେଇ ଗୋଟେ ପ୍ରକାର ଗ୍ରାମସଭା କରାଯାଇଥିଲା। ୱାର୍ଡ଼ ମେମ୍ବର ମଧ୍ୟ ଜାଣିନାହାନ୍ତି ଯେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ମେସେଜ୍ ଦିଆଯାଇନି ଯେ ଗ୍ରାମସଭା ହେବ। ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଗ୍ରାମସଭାର ମୂଳ ଲକ୍ଷ୍ୟ କ'ଣ? ଗ୍ରାମସଭାରେ ପ୍ରତ୍ୟେକ ଲୋକ କେଉଁଠି ନା କେଉଁଠି ନିଜର ସମସ୍ୟା ପଞ୍ଚାୟତରେ ଦର୍ଶାଇବେ, କିନ୍ତୁ ଯେତେବେଳେ ୱାର୍ଡ଼ ମେମ୍ବର ଜାଣିବେନି, ଲୋକମାନେ ଜାଣିବେନି, ସମସ୍ୟା କିଏ ଏବେ ଦର୍ଶାଇବେ? ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ପିଓ ଅଛନ୍ତି, ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଯେ କାଳେ ସମସ୍ତଙ୍କୁ ତଥ୍ୟ ବା ଅବଗତ କରାଇଛନ୍ତି, ଯେମିତିକି କୁହାଯାଉଛି ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯେଉଁଟାକି ଉପରିସ୍ଥ ଅଧିକାରୀ କହିବେ ବୋଲି କହୁଥିଲେ। ଆଜ୍ଞା, ୱାର୍ଡ଼ ମେମ୍ବରମାନେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବିନା ଇନଫର୍ମେସନ୍ରେ ସବୁଗୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି ପଞ୍ଚାୟତରେ, ଯେମିତିକି ଆଜି ଗୋଟେ ଗ୍ରାମସଭା ହୋଇଥିଲା ସେଇଠି ମଧ୍ୟ କୁହାଯାଉଛି ଯେ ୱାର୍ଡ଼ ମେମ୍ବରମାନଙ୍କୁ ଅବଗତ କରାଯାଇନଥିଲା, କ'ଣ କହିବେ ସେମାନେ? ଆମର ସରକାରଙ୍କ ତରଫରୁ ଯେଉଁ ଚିଠି ଆସିଥିଲା ତା ପିଆରିଆରେ ଆମର ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ ମାଧ୍ୟମରେ ଦିଆଯାଇଅଛି ଆଉ ଚିଠି ମଧ୍ୟ ଦିଆଯାଇଛି। ଆଜ୍ଞା, ଗ୍ରାମସଭାର ମୂଳ ଲକ୍ଷ୍ୟ କ'ଣ? ମାନେ ଯେଉଁ ଗ୍ରାମସଭା ହେଉଛି ତା'ର ଲକ୍ଷ୍ୟ କ'ଣ, ଲୋକ କ'ଣ ଜଣାଇବେ ଗ୍ରାମସଭା? ଏଇଟା ଗ୍ରାମସଭା ନୁହେଁ, ଆଇଏଚ୍ଏଲ୍ର ଲେଟିନ୍ର ଯେଉଁଟା ଲେଫ୍ଟଆଉଟ୍ ବେନିଫିସିଆରୀ ସେ ବାବଦରେ ଗୋଟେ ଗ୍ରାମସଭା, ଏଥିରେ ଅନ୍ୟ କୌଣସି ଆଲୋଚନା ନୁହେଁ। ଆଚ୍ଛା, କିନ୍ତୁ ୱାର୍ଡ଼ ମେମ୍ବରମାନେ ରହିବା ଉପସ୍ଥିତ ରହିବା ଆବଶ୍ୟକ ନାହିଁ ନା ଲୋକ ଆବଶ୍ୟକ ନାହିଁ? ସମସ୍ତେ ରହିବା ଆବଶ୍ୟକ, କିନ୍ତୁ କେହି ତ ନଥିଲେ, ଏମିତିକି ସରପଞ୍ଚ ମଧ୍ୟ ନଥିଲେ, କେମିତି ହେଲା ସଭା ଗ୍ରାମସଭା? କେଉଁଟା ଆଜିକାର ଯେଉଁ ପ୍ରୋଗ୍ରାମ୍ ଥିଲା ଏଥିରେ ସରପଞ୍ଚ ନଥିଲେ, କେବଳ ଆପଣ ଥିଲେ ଆଉ ବୋଧେ ଆଉ ଜଣେ ଦୁଇ ଜଣ ଥିଲେ, କୌଣସି ୱାର୍ଡ଼ ମେମ୍ବର ବି ନଥିଲେ? ସମସ୍ତେ ଥିଲେ,
ସମସ୍ତେ ଥିଲେ ଆଜ୍ଞା ଆମ ପାଖରେ ଭିଜୁଆଲ ଅଛି ଯେଉଁଥିରେ କେହି ନାହାନ୍ତି କେବଳ ଲୋକମାନେ ବସିଥିଲେ ଆମେ ଯେତେବେଳେ ଆସିଲୁ ସେ ଲୋକମାନେ ମଧ୍ୟ ତରବରିଆ ଭାବରେ ପଳେଇଲେ ମିଟିଂ ସରିଗଲା ନାହିଁ ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେଉଁଠି କେବଳ ଗାଁ ସାଥି ଥିଲେ ଆପଣ ଥିଲେ ସମିତି ସଭ୍ୟ ଥିଲେ ତା ଛଡ଼ା କେହି ନଥିଲେ ଏମିତିକି ସରପଞ୍ଚ ଆପଣ ଆସିଲା ବେଳେ ମିଟିଂ ସରିଗଲା ଆପଣ ଆସିଲା ବେଳେ ମିଟିଂ ଥିଲା କିଛି ଫଟୋ ଅଛି ଆପଣଙ୍କ ପାଖରେ ଦେଖାଇପାରିବେ କ୍ୟାମେରାରେ ଚାଲିଛି ଲାଇଭ୍ ଆପଣ ଟିକେ ଦେଖାଇ ଦିଅନ୍ତୁ ଯେ ନାହିଁ ଆପଣ ଏବେ ଦେଖୁନାହାନ୍ତି କ୍ୟାମେରାରେ ବା ରେକର୍ଡ ଚାଲିଛି ଏବେ ଆପଣ ଦେଖିବାକୁ ପଡ଼ିବ ନା ଯେତେବେଳେ କ୍ୟାମେରା ରେକର୍ଡିଂ ଚାଲିଛି ଲୋକଙ୍କୁ ଆମେ ଦେଖିବାକୁ ପଡ଼ିବ ଉପରସ୍ଥ ଅଫିସରୁ ଦେଖାଇପାରିବୁ ଉପରସ୍ଥ ଅଧିକାରୀ କିଏ ଆପଣଙ୍କ ଭିଡ଼ିଓ ଭିଡ଼ିଓ ସହିତ କଥା ହେଇପାରୁ ଆଚ୍ଛା ବିଡ଼ିଓଙ୍କ ସହିତ ଆମେ କଥା ହେଉ ଯେତେବେଳେ ଗ୍ରାମସଭାରେ ଗ୍ରାମସଭା ଚାଲୁଛି କିନ୍ତୁ ୱାର୍ଡ ମେମ୍ବରକୁ ଅବଗତ କରାଯାଉନି ସରପଞ୍ଚ ଅନୁପସ୍ଥିତ ରହୁଛନ୍ତି କେବଳ ଯାହା ଆପତ୍ତି ଅଭିଯୋଗ ଅଛି ମୁଁ ସମସ୍ତ ତଥ୍ୟ ମୁଁ ମୋର ଉପରସ୍ଥ ଅଧିକାରୀଙ୍କୁ ଜଣାଇ ପ୍ରକୃତରେ ଆପଣ ୱାର୍ଡ ମେମ୍ବରକୁ ଜଣାଇଥିଲେ କି ନାହିଁ ହଁ ଯାହା ଆପତ୍ତି ଅଭିଯୋଗ ଅଛି ମୋର ଗୋଟେ କଥା କହିବି ଯାହା ମୋର ଆପତ୍ତି ଅଭିଯୋଗ ଅଛି ମୋର ଉପରସ୍ଥ ଅଧିକାରୀଙ୍କୁ ଜଣାଇବି ଆଉ କିଛି କହିପାରିବିନି ଗଣମାଧ୍ୟମକୁ ପ୍ରତିକ୍ରିୟା ଯାହା ଆପତ୍ତି ଅଭିଯୋଗ ଅଛି ମୋର ଉପରସ୍ଥ ଅଧିକାରୀଙ୍କୁ ମୁଁ ଜଣାଇବି ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପିଓଙ୍କୁ ମଧ୍ୟ କହିବା ଅନୁଯାୟୀ ଯେ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି ଏମିତିକି ଯଦି ଆମେ କହିବା ଯେଉଁ ଅଭିଯୋଗ ହେଉଥିଲା ଯେ ୱାର୍ଡ ସଭ୍ୟଙ୍କୁ ଅବହେଳା କରାଯାଉଛି ସେମାନଙ୍କୁ ଅଜାଣତରେ ବିଭିନ୍ନ ପ୍ରକାର ପଞ୍ଚାୟତରେ କାର୍ଯ୍ୟକ୍ରମ ରହୁଛି କେବଳ ଏତିକି ନୁହେଁ ବଡ଼ ସାଂଘାତିକ କଥା ହେଲା ଯେ ସେମାନଙ୍କ ଯେଉଁ ପଞ୍ଚାୟତରେ ଯେଉଁ ମାସିକ ସଭା ହୁଏ ସେହି ସଭାରେ ମଧ୍ୟ ସେମାନେ ଅନୁପସ୍ଥିତ ରୁହନ୍ତି ଏମିତିକି ସେମାନଙ୍କ ଜାଲ ଦସ୍ତଖତ ନେଇ ପଞ୍ଚାୟତରେ ସଭା ହୋଇଥିବା ନେଇ କେଉଁଠି ନା କେଉଁଠି ଗୋଟେ ପ୍ରକାର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଦର୍ଶାଯାଉଥିବାର ୱାର୍ଡ ମେମ୍ବରମାନେ ଅଭିଯୋଗ ଆଣିଥିଲେ ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ଏହା ଉପରେ କେତେ ନଜର ଦେଉଛନ୍ତି ଆଉ ସତ୍ୟସତ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଗଞ୍ଜାମ ଦିଗପଣ୍ଡରୁ ପ୍ରପ୍ରଣା ଅର୍ବସିଂହ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।